ଯେପରି ଆମେ ଅସହ୍ୟ ଗରମରୁ ତ୍ରାହି ପାଇବା ପାଇଁ ଅନେକ ପ୍ରକାରର ଘରୋଇ ଉପକରଣର ସାହାଯ୍ୟ ନେଇଥାଉ। ଏହା ସହ ଜଳ କ୍ରୀଡ଼ା ପାଇଁ ଆମେ ୱାଟର ପାର୍କ ଯାଉ। ସେହିପରି ଆମ ମହାପ୍ରଭୁ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଜଳ କ୍ରୀଡ଼ା କରିଥାନ୍ତି, କାରଣ ମହାପ୍ରଭୁଙ୍କର ସବୁ ଲୀଳା ମାନବୀୟ। ଏହି ଜଳ କ୍ରୀଡ଼ା ଚନ୍ଦନ ଯାତ ନାମରେ ପ୍ରସିଦ୍ଧ। ଅକ୍ଷୟ ତୃତୀୟରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ମୋଟ 42 ଦିନ ଧରି ଚାଲୁଥିବା ଏହି ଯାତରେ ଜଗନ୍ନାଥ 21 ଦିନ ବାହାର ଚନ୍ଦନ ଓ 21 ଦିନ ଭିତର ଚନ୍ଦନ ଜାତ କରନ୍ତି। ଜଗନ୍ନାଥ ନିଜେ ମଦନ ମୋହନ ରୂପରେ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଧାରଣ କରି ମଣି ବିମାନରେ ବସି ନରେନ୍ଦ୍ର ପୁଷ୍କରଣୀ ଅଭିମୁଖେ ବାହାରନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଁ ପଞ୍ଚ ମହାଦେବ ଏହି ଯାତରେ ସମ୍ମିଳିତ ହୁଅନ୍ତି। ଏହି ମହାଦେବଙ୍କ ମଧ୍ୟରେ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ମହାଦେବ ରହିଛନ୍ତି।